ନମସ୍କାର, ମୁଁ ବୈଭବ, ଚିଙ୍ଗରି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଆସିଛୁ ରିପୋର୍ଟର ନିରଜଙ୍କ ସହିତ। କ୍ୟାମେରାମ୍ୟାନ୍ ନିରଜ ରହିଛନ୍ତି ମୋ ସହିତ ଏବଂ ଟିକେ ଟିକେ ବର୍ଷା ପାଗ ରହିଛି, ଓଦାଳିଆ ପାଗ ରହିଛି, ପିଲାମାନେ ଗାଧଉଛନ୍ତି। ତଥାପି ଆମେ ଆସନ୍ତାକାଲି ଯେହେତୁ ପରୀକ୍ଷା ରହିଛି ଡାଏଟ୍ର, ଟିକେ ରିପୋର୍ଟ ନେବା ପାଇଁ ଆସିଛୁ ଚିଙ୍ଗରି ନ୍ୟୁଜ୍ ତରଫରୁ। ବର୍ତ୍ତମାନ ଆମେ ପଶି ଅନ୍ୱେଷଣ କରିବା room number 1, 2, 3, 4, 5, 6, 7, 8, 9 ପୁରା ତତ୍ତ୍ୱାବଧାନ କରିବା। ଆସନ୍ତୁ ଦେଖିବା କ'ଣ ଚାଲିଛି କାଲିର ଏକ୍ଜାମ୍ ପ୍ରିପାରେସନ୍ ପାଇଁ ଆମ ଇ ହଷ୍ଟେଲ। ପରୀକ୍ଷା ଅଛି, କେତେ ପିଲା ଅଛନ୍ତି ଏଇଟା ଦେଖିପାରୁଥିବେ। ଖୋଲୁ ଖୋଲୁ ଲୋକଙ୍କ ମୁହଁରୁ ପାଠ। ଏଠି ଗୋଟେ ଡେଙ୍ଗା ମଣିଷ ଦେଖିପାରୁଥିବେ, ବସିକି ଆଉ ହଲୁ ନାହାନ୍ତି। ସେପଟେ ଚାଲିଛି ଚାଟିଂ, କିନ୍ତୁ ପାଠ ସହିତ ବି ଆଟାଚ୍ ଅଛନ୍ତି। ପଛଆଡ଼େ ରହିଛନ୍ତି ଶିବ ଭାଇ, ସବୁ ସାରି ଦେଇକି ଏପଟେ ନମସ୍କାର କହିଲେ। ଭାଇ, ଆଜ୍ଞା, ଭାଇଗୋଟ୍ସକି ପଢିଲା ବେଳକୁ କୋବେଲଙ୍କର ଭୁଲି ଯାଉଛି, ଗାନ୍ଧିଜୀଙ୍କ ପଢିଲା ବେଳକୁ ରବୀନ୍ଦ୍ର ଠାକୁର ଭୁଲି ଯାଉଛି। ଭାଇ, ତୁମେ ଜାଣିଛ କିଏ କିଏ ଅଛନ୍ତି, ଆମେ ସେଇଟା ବି ଜାଣିପାରିବୁ। ଭାଇ, ଯେନେ ଦେଖିବ ଖାଲି ବହି ମିଳୁଛି ଆଜ୍ଞା। ମୁଁ କାରଣ ଏତେ ପାଗଳ ହେଇଗଲି ନା ଦେଖି। ଦଶେଇ ଦେଇଛନ୍ ବହି ପୁରା। ଏଇଟା ଦେଖିପାରୁଥିବେ, ଡିପ୍ଲୋମା ସେକେଣ୍ଡ ଇୟର ଟିପିଡବ୍ଲ୍ୟୁ, ଯେନ୍ଟା ପଢିକିରି ଆପଣ ଟପର ହେଇପାରିବେ। ସେଟା କ୍ରିକେଟା ହେ। ଇଟା ବହୁତ କ୍ରିକେଟା ବି ପଢିକିରି ଏଇଟା ସାର୍ ଦେଲା ନା ଭାଗିଛି। ଆପଣ ଏଇ ପିଲାଟି ଗାଡ଼ି ନମ୍ବର ଓଡି 19 କ'ଣ? ଏଟା ରୁମ୍ ନମ୍ବର 3 ଦେଖିପାରୁଥିବେ। ବର୍ତ୍ତମାନ ପାଠ ପଢ଼ା ଚାଲିଥିଲା, କିନ୍ତୁ ଆମକୁ ଦେଖି ସେ ଲୁଚେଇ ଦେଲେ ବହିଟାକୁ। ଆପଣ ଦେଖିପାରୁଥିବେ, ଏଠାରେ ଟାଇମ୍ ଆରେଞ୍ଜମେଣ୍ଟ ମଧ୍ୟ ରହିଛି, ସିଟିଂ ଆରେଞ୍ଜମେଣ୍ଟ, କେଉଁ ଦିନ କ'ଣ ଅଛି ଭଲ ଭାବରେ ଦେଖିପାରିବେ। ପପୁନ ଭାଇ ଗାମୁଛାଟିଏ ପିନ୍ଧି ପାଠ ପଢ଼ୁଥିଲେ। ଏଠାରେ ଖଟରେ ମଧ୍ୟ ବହି ପଢ଼ିବାର ଦୃଶ୍ୟ ଦେଖିପାରିବେ। ଇଂଲିଶ ପଢୁଛନ୍ତି, ପରୀକ୍ଷା ଅଛି। ହର ମ୍ୟାମ୍ ଆଡଭାନ୍ସ ପାଠ ପଢୁଛନ୍ତି। ରୁମ୍ ନମ୍ବର 3 ବର୍ତ୍ତମାନ ଯିବା। ରୁମ୍ ନମ୍ବର 4 କିଛି ପ୍ରୋବ୍ଲେମ୍ ରହୁଛି। ଏଇ ଗାଡ଼ି, ଏଇ ଗାଡ଼ି ନମ୍ବର ଓଡି 19 ସି 8317। ଏଇ ଗାଡ଼ିରେ ଗୋଟେ ଝିଅ ଉଠିଥିଲା ଆଉ ଆସିଥିଲେ ଆଇଆଇସି ସାର୍ ଆସିଥିଲେ ଆଉ ଜଣେ ଏସ୍ I madam ବି ଆସିଥିଲେ। ଏପଟେ ବାପୁନ ଭାଇ କୋଉ ପଟୁ ଘୁରି ବୁଲୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ତଥାପି ରୁମ୍ ନମ୍ବର 4ରେ ଧୀରେ ପ୍ରବେଶ କରିବା। ଏଇ ରୁମ୍ଟି ଝଗଡ଼ା ରୁମ୍ ଭାବରେ ପରିଚିତ। ଖୋଲୁ ଖୋଲୁ ପାଠ ପଢ଼ାର ଦୃଶ୍ୟ ଦେଖିବାକୁ ମିଳୁଛି। ଯେଉଁଆଡ଼େ ଦେଖିବ ଖାଲି ବହି। ଇଆଡ଼େ ଟିକେ ମୋର ଉତ୍ପାତ ପଢ଼ି ପଢ଼ି ଶୋଇଦେଲେନ। ୱାନ୍ ପ୍ଲସ୍ର ଇୟରବୋର୍ଡ଼ ଲାଗିଛେ। ଡିପ୍ଲୋମା ଏଲିମେଣ୍ଟାରୀ ଏଜୁକେସନ୍ ସରିଗଲା। ଯେନେ ଦେଖିବ ବହି। ଗୋଟେ ମନୁଷ ଇନଟା ଦେଖ କେମିତି ଗାୟବ ରହିଛନ୍। ରହସ୍ୟ ଏଇଟା ଦେଖାଯାଉ ସେ ମନୁଷଟା କିଏ ଅନ୍। ବୋତଲରୁ ଆପଣ ଜାଣିପାରୁଥିବେ ଏଇ ମନୁଷଟା କିଏ ଅନ୍। ନାଁ ନି ଧରେ। ଏ ମନୁଷଟା ବି ସାୟଦ ପଢୁଥିଲେ। କାଣା ପଢୁଥିଲେ ଯେ ଦେଖୁন। ପ୍ରତିସମ ଘୂର୍ଣ୍ଣନ ପ୍ରତିସମ। କାହାର ଗଣିତ ପରୀକ୍ଷା ଅଛି, ବାକି ବିଜ୍ଞାନ ପଢ଼ା ଯାଉଛି। ବହୁତ ବଢ଼ିଆ। ଜିମା ଯଦି ବିମଲ ପାନ ମସଲାର ଆଡଭର୍ଟାଇଜ ଆପଣ ଦେଖିପାରୁଥିବେ। ଇନ୍ସପାୟାର ହେବେ ଯୁବ ସମାଜ ଆମର ଲୋକ। 5 ନମ୍ବର ରୁମରେ ପ୍ରବେଶ କରମା। କାଣା ଚାଲିছে? ଢୁକୁନ ଢୁକୁନ ବହି ଖାଲି ଜେକେ କପିଓର ମିଲୁଛେ। ବର୍ତ୍ତମାନ ରିସେଣ୍ଟଲି ପଢ଼ା ଚାଲିଥିଲା ବୋଧେ। ତା ଦେଖିପାରୁଥିବେ, ଶିକ୍ଷକ ସଶକ୍ତିକରଣର ଉପାୟ, ଜ୍ଞାନ ଆହରଣ ପନ୍ଥା। ଏଇ ପିଲା ଆର ବର୍ଷ ପ୍ରିବୋର୍ଡରେ ଟପର ହେଇଥିଲା, ଆପଣ ଜାଣିଥିବେ, ବୁଝିଲେ କି? ସେ ସେବକ ରଞ୍ଜନ ଗର୍ଡିଆ। ଇ ମୁଣ୍ଡଟା କେନେ ଯେ ମଶାରୀ ଖୁଲା ନିଆ ହୁଏ, କିନ୍ତୁ ବହିର କଥା ତ ଭୁଲିଯିବ। ଲେବୁ ଦୁଇ ଚାରିଟା ଦେଖବାର୍ ଲାଗି ମିଳୁଛି ଏଇ ବହି। ଠିକ ଅଛେ, ଆମେ ରିପୋର୍ଟ ଚାଲିছে ଆମର। ଦେଖମା କେନ୍ ରୁମ୍ ପାଠ ପଢ଼ା ଚାଲିছে। ଏଖେନ୍ ତ ଗୋଟେ ରୁମ୍ ମାତ୍ର ଯେନେ କି ବହି ପତର କିଛି ନି, ସେଟା ହଉଛି ସେ କେଚରା ରୁମ୍। ଠିକ ଅଛେ, ଦେଖମା ସେକେଣ୍ଡ ଇୟର ମୁଁ ଷ୍ଟାର୍ଟ କରମା। ସେନୁ ଫାର୍ଷ୍ଟ ଇୟର ଟିକେ ଆପଣମାନଙ୍କୁ ଦେଖାଦେବି। ପହିଲା ଡୁକୁନ ଡୁକୁନ ଝାଡ଼ୁ ଘୁରା ଉଠୁଛି ଆମର ଇନେ। ସାଇଲେଣ୍ଟଲି ଦେଖବାର୍ ଲାଗି ଆପଣଙ୍କୁ ଅନୁରୋଧ କରିବି। କିଛି ଆଉ ମୁଇଁ ନି କହେ, ଯେହେତୁ ଇନେ ମୋର ଘନିଷ୍ଠ ସମ୍ପର୍କ ରହିଛେ। ମୁଇଁ ଇଆଡ଼କେ ଧୀରେ ଧୀରେ ଘୁଟୁଛେ। ବର୍ତ୍ତମାନ ସେକେଣ୍ଡ ଇୟର ସରିଯାଇଛେ, ଏଇଟା ଫାର୍ଷ୍ଟ ଇୟର ଆଡ଼କେ ମୁଇଁ ଯାଉଛେ। ଆପଣ ଦେଖିପାରୁଥିବେ, ଏଇଟା ତାଣ୍ଡି ବାବୁ। ପାଠ ବୋଇଲେ ଧୂଆଁ ଛୁଟିଗଲାନ, ଅଧା ପୁରା ଫାଡ଼ି ଫୁଡ଼ା ଗଲାନ। ଏଇଟା ବୁଝିଲ କି ନି? ଏଇଟା ଚିତ୍ରାଙ୍କନ, ଆଦର୍ଶ ଚିତ୍ରାଙ୍କନ ନୋଟ୍ ବନା ହେଉଛି। ଯେନ୍ ସମୟରେ ଆମେ ବହି ପଢ଼ି ନି ପାରୁଥିଲୁ, ସେ ସମୟରେ ସେମାନେ ନୋଟ୍ ବନେଇକିରି ପାଠ ପଢ଼ୁଛୁ। ଇଆଡ଼େ ପଳେଇ ଭାରତ ମାତାର ସବୁ ଲେଖାଯାଇଛି। ତାପରେ ଆମର ସାମ୍ନାରେ ପୂଜା କରାଯାଉଛି। ବାଳିକା ମାନଙ୍କ ଶିକ୍ଷାର ସମସ୍ୟା ଯଦି ରହିଛି ଆପଣମାନଙ୍କର, ବହୁତ ସୁନ୍ଦର ଭାବରେ ସେ ଲେଖିପାରିବେ, ବୁଝେଇ ପାରବେ। ସୌମ୍ୟ ରଞ୍ଜନ, କାଣା ତମର ନା? ଭଲ ଭଲ ନା? ସୌରଭ କାଣା ଗୋଟେ ଉଲ୍ଟିକିରି ବଇଛନ୍ ଇନେ? କାଣା ଲେଖୁଛ? ତାର ପରୀକ୍ଷା ଅଛି କେଁ ଯିବୁ? କେତେ ଇନ୍ସପାୟାର ହେଇପାରିବେ ଆପଣ ଏଇଟା ମାନେ ଜାଣିପାରୁଥିବେ। ଇ ରୁମ୍ ଗୋଟେ ଯେନ୍ ଦେଖୁନ୍, ଖାଲି ବହି ଏ, ସବୁଆଡ଼େ ପାଠ। ଚଲବା ଯୋଉ ମୁଇଁ ଏଇନା ଗୋଟେ ଘୁରି ଗୋଟେ ଲେଖା ଲାଗୁছে ଆଜ୍ଞା। 10 ନମ୍ବର ରୁମ୍, ଏ ଗୋଟେ ବହୁତ ଷଡ଼ଯନ୍ତ୍ର ରୁମ୍ ଲେଖି ଜଣା ପଡୁଛି। ଦେଖିପାରୁଥିବେ, ମୋବାଇଲରେ ନବଯୁବକ କଥା ଲାଗୁଛନ୍। ପରୀକ୍ଷା ଅଛି କାଁ ଆସିବା ପିଲାର ପେଣ୍ଟଟେ ପଡ଼ିଛି ଆଉ ରଙ୍ଗ ଗୋଟେ ଅଲଗା ଲାଗୁଛି ମତେ, କିନ୍ତୁ ମିନି ପଢ଼େ ଆଉ ହେଲା। ରିସେଣ୍ଟଲି ପଢ଼ା ଚାଲିଥିଲା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ FC2, ବୃଦ୍ଧି ଓ ବିକାଶ ମଧ୍ୟରେ ପାର୍ଥକ୍ୟ। ବହୁତ ପାଠ ପଢ଼ା ଚାଲିଛି ଇନେ ବି, ତାର ମାନେ ବହୁତ। ଖାଲି ଯୁବକ ବି ଏখানে शायद ଗଲେ ହେ ଦିକୁ ଦିକୁ। ଇଏ ଯେନେ ଦେଖବ ବହି, ବ୍ୟକ୍ତିତ୍ୱର ପ୍ରକୃତି। ସବୁ ରୁମ୍ରେ ଆଜ୍ଞା ଡିଫରେଣ୍ଟ ଡିଫରେଣ୍ଟ ଚାପ୍ଟର ସେମାନେ ପ୍ଲାନିଂ ଅନୁସାରେ ପଢୁଛନ୍। ସେ ଗୋଟେ ଚାପ୍ଟର ମାନେ ସେ ଗୋଟେ ଚାପ୍ଟର, ସେଟା ମାନେ କପି କରାଯିବା, ବୁଝିଲେ କି? ଠିକ୍ ଅଛେ, କାଣା କରିପାରମା ଆଜ୍ଞା? ଯେନେ ଦେଖିବେ ଖାଲି ବହି ଗଦା। ଇଟା ହଉଛି ଆଜ୍ଞା, ଏତେ ରୁମ୍ ଆପଣ ମାନେ ଦେଖିଲେ, ଏଇଟା ସବୁନୁ ବଢିଆ ରୁମ୍ କହିଲେ ସ୍ଲିପ୍ ରୁମ୍ ଆଜ୍ଞା। କାଲକା ପରୀକ୍ଷା ଅଛି ଆଜ୍ଞା? ବହୁତ ପରୀକ୍ଷା। ବହୁତ ପଢୁଥିବେ କହିକିରି ଆମର ଏକ୍ସପେକ୍ଟେସନ୍ ରହିଛେ। ସ୍ଲିପ୍ ରୁମ୍ ହେଲେ ବି ବହୁତ ପାଠ ପଢସନ୍। ଯେହେତୁ ପରୀକ୍ଷା ଅଛି, ଅବଭିୟସଲି ପଢବେ ପିଲାମାନେ, ଏକ୍ସପେକ୍ଟେସନ୍ ରହୁଛେ। ଚଲୁନ୍ ଟିକେ ଦେଖମା କାଣା ଚାଲିଛି। ଅନ୍ଧାର ଅନ୍ଧାର ଦିଶୁଛେ କାଇଁ ଆଜ୍ଞା? ୱା ୱା ୱା, ବହୁତ ସୁନ୍ଦର ଭାବରେ ପାଠ ପଢା ଚାଲିଛେ। ଗୋଟେ ମନୁଷ୍ୟଟେ ଆପଣ ଦେଖିପାରୁଥିବେ, ଏଇଟା ଢାପି ଢୁପା ହେଇକିରି ଶୋଇଛନ୍। ଆଉ ଗୋଟେ ମନୁଷ୍ୟ ବି ଢାପି ଢୁପା ହେଇକିରି ଶୋଇଛନ୍, କିନ୍ତୁ ଖରାକୁ ଧରି ଧରି ହକ୍ କରିକି ଶୋଇଛନ୍। ବିଜ୍ଞାନ ଶିକ୍ଷଣ ଶିକ୍ଷାଦାନ ବହୁତ ବଢିଆ। ଇନର ରୁମ୍ ଆଜ୍ଞା ଲାଇଟ୍ ଏখানে ତ ଅନ୍ ନିଆ ହୁଏ। ଆପଣ ଦେଖିପାରୁଥିବେ, ପରୀକ୍ଷା ଅଛି କାଲିକା। ଏখানে ଟାଇମ୍ ହେବା, ଆପଣକେ ଦେখাବି ମୁଇଁ ସ୍କ୍ରିନ୍ରେ, ଟାଇମ୍ ହେବା ଆଜ୍ଞା 9:19। ପିଲା ଆଜ୍ଞା ଏଖେନ୍ ତକ୍ ଶୁଇଛନ୍। ଯେନ୍ ଏକ୍ସପେକ୍ଟେସନ୍ ଆମର ରହିଥିଲା, ଏ ମିନେରାଲ ଫିନେରାଲ ସବୁ, ଫସଫରସ୍, କ୍ୟାଲସିୟମ୍ ସବୁ ତାଙ୍କର ମୁହେଁ ସବୁ ଘୁସି ଘୁସାକିରି ଶୁଇଦେଲେ। ବହୁତ ବଢ଼ିଆ। ପରୀକ୍ଷାର ପୂର୍ବ ଦିନ ରେଷ୍ଟ ନେବାର କଥା, ଏମାନେ ବହୁତ ବଢ଼ିଆ ଭାବେ ମାନୁଛନ୍। ତ ଆମର ଇନେ ଏଣ୍ଡିଂ ହେଇଯାଇଛେ। ନମସ୍କାର ଆଜ୍ଞା, ପ୍ରତୀକ୍ଷାର ଅନ୍ତ ଘଟିଛି। ବର୍ତ୍ତମାନ ସବୁ ରୁମ୍ର ପରିକ୍ରମା ପରେ ମୁଁ ଶେଷରେ ପହଞ୍ଚିଛି ଯେ ପ୍ରତ୍ୟେକ ଛାତ୍ର, ଇଭ୍ ହଷ୍ଟେଲର ପ୍ରତ୍ୟେକ ଛାତ୍ର, ଆପଣ ଦେଖିପାରୁଥିବେ, ଇଭ୍ର ଫଟୋଚିତ୍ର ଲିଭି ଯାଇଛି। ତଥାପି ଇଭ୍ ହଷ୍ଟେଲର ପ୍ରତ୍ୟେକ ଛାତ୍ର, ନବଯୁବକମାନେ ଆଜି ମଧ୍ୟ ପାଠପଢ଼ା ଚାଲିଛି ତାଙ୍କର। ସେମାନେ ଚେଷ୍ଟା ରହିତ ଭାବରେ ଏବେ ମଧ୍ୟ ସେଇ ପାଠରେ ମଗ୍ନ ରହି କାଲି ପରୀକ୍ଷାରେ ଅତି ସୁନ୍ଦର ଭାବରେ ଫଳ ପ୍ରକାଶ କରିବେ ବୋଲି ମୋର ଆଶା ରହିଛି। ଚିଙ୍ଗରି ନ୍ୟୁଜ୍, ନ୍ୟୁଜ୍ ନେସନ୍ ଓଡ଼ିଆ, ବୈଭବ ଏଣ୍ଡ ନିରଜ। ନମସ୍କାର। Deep in the hood, dot, deep in the hood, dot, deep in